ଯୋଗବାରିଷ୍ଠ ମହାରାମାୟଣରେ କର୍କଟି ରାକ୍ଷସୀ ପ୍ରସଙ୍ଗ ଆସେ। କର୍କଟି ନାମକ ଏକ ରାକ୍ଷସୀ ଭାବିଲା ଯେ ମୁଁ ପ୍ରତ୍ୟେକ ଜୀବକୁ କରାୟତ୍ତ କରିବାକୁ କେତେ ଧାଁ ଦୌଡ଼ କରୁଛି। କେବେ କେଉଁଟା ଦୈବ ଯୋଗକୁ ହାତକୁ ଆସୁଛି, ନହେଲେ ନାହିଁ। ଏଣୁ ମୁଁ ଏପରି ଏକାଗ୍ରତା ପ୍ରାପ୍ତ କରିବି ଯେ ଯେତେବେଳେ ଚାହିଁବି ସୂକ୍ଷ୍ମ ରୂପରେ କୌଣସି ଜୀବର ନାସିକାରନ୍ଧ୍ର ଦେଇ ତା ଭିତରକୁ ପ୍ରବେଶ କରିବି ଏବଂ ଖୁବ୍ ରକ୍ତପାନ କରିବି। ସେ ହିମାଳୟକୁ ଯାଇ ତପ କଲା, ଏକାଗ୍ର ହୋଇ ସାଧନାରେ ନିମଗ୍ନ ହେଲା। ବ୍ରହ୍ମାଜୀ ଆସିଲେ ଏବଂ ବରଦାନ ଦେଲେ। ବରଦାନ ପାଇ ସେ ରାକ୍ଷସୀ ଜୀବମାନଙ୍କର ହୃଦୟ ମଧ୍ୟକୁ ପ୍ରବେଶ କରି ତାଙ୍କର ରକ୍ତପାନ କଲା। ରକ୍ତପାନ କରି କରି ସେ ମୋଟା ହୋଇଗଲା। ଛୋଟ ଓ ମୋଟା ହେବା ଦ୍ୱାରା ବଞ୍ଚିବାରେ କଷ୍ଟ ଅନୁଭବ କଲା। ସେ ଭାବିଲା ଯେ ତପ କରି ବିଶାଳକାୟ ହୋଇଯିବି। ବିଶାଳକାୟ ହୋଇ ମଧ୍ୟ କିଛି ଆନନ୍ଦ ସାର ପାଇଲା ନାହିଁ। ପୁନଶ୍ଚ ସୂକ୍ଷ୍ମ ରୂପ ଧରି ଶାଗୁଣା ମଧ୍ୟରେ ପ୍ରବେଶ କଲା। ଶାଗୁଣାଙ୍କୁ ପ୍ରେରିତ କରି ହିମାଳୟ ଆଡ଼କୁ ଉଡ଼ାଇ ନେଲା। ସେଠାରେ ପହଞ୍ଚିଲା ପରେ ଶାଗୁଣାଙ୍କୁ ବାନ୍ତି କରାଇ ପଦାକୁ ବାହାରି ଆସିଲା। ପୁନଶ୍ଚ ସେ ଅତ୍ୟନ୍ତ ଏକାଗ୍ରତାରେ ତପ ଆରମ୍ଭ କଲା। ବ୍ରହ୍ମାଙ୍କୁ ବ୍ରହ୍ମପୁରୀରୁ ଆସି କହିବାକୁ ପଡ଼ିଲା ଯେ ଝିଅ, ମୁଁ ତୋର ତପସ୍ୟାରେ ସନ୍ତୁଷ୍ଟ, ବରଂ ବୃହତ୍ ବର ମାଗ୍। ବ୍ରହ୍ମାଜୀ ଡାକୁଥାନ୍ତି, ତଥାପି କର୍କଟିର ଆଖି ଖୋଲୁ ନଥାଏ। ତାର ଚିତ୍ତରେ ଏକାଗ୍ରତାର ପ୍ରତି ବିଶ୍ରାନ୍ତି ମିଳିଥାଏ ଯେ ବାସ୍ ବାହାରକୁ ଆସିବାକୁ ବିଲକୁଲ ଇଚ୍ଛା ହେଉନଥାଏ। ତଥାପି ସେ ଧୀରେ ଧୀରେ ନିଜର ଚିତ୍ତକୁ ବହିର୍ମୁଖ କଲା ଏବଂ ଆସନରୁ ଉଠି ବ୍ରହ୍ମାଜୀଙ୍କୁ ପ୍ରଣାମ କଲା। ବର ମାଗିବା ପାଇଁ ତପ କରିବାକୁ ବସିଥିଲା, ମାତ୍ର ଏକାଗ୍ରତାର ଏତେ ଗଭୀରକୁ ଚାଲିଯାଇଥିଲା ଯେ ବର ମାଗିବାକୁ ଆଉ ଇଚ୍ଛା ନଥିଲା। ସେ କହିଲା, ଯାହାଙ୍କ ସତ୍ତା ବଳରେ ଆପଣ ବର ଦେଉଛନ୍ତି, ସେହି ସତ୍ତାରେ ମୁଁ ବିଶ୍ରାନ୍ତି ପାଉଛି। ଏବେ ମୋର ଏକାଗ୍ରତା ଆତ୍ମସାକ୍ଷାତରେ ପରିବର୍ତ୍ତିତ ହୋଇଯାଇଛି। ବ୍ରହ୍ମାଜୀ କହିଲେ, ତଥାପି ତୋର ପ୍ରାରବ୍ଧର ବାକି ରହିଛି। ତୁ ରାକ୍ଷସୀ ଅଟୁ। ଜୀବଙ୍କୁ ଭୋଜନ କରିବା ତୋର ଜନ୍ମଜାତ ସ୍ୱଭାବ। କିନ୍ତୁ ତୁ ଏଣିକି ପାରମମାନଙ୍କୁ, ପାପୀମାନଙ୍କୁ ହିଁ ଖାଇବୁ। ଜ୍ଞାନବାନ, ସଦାଚାରୀ ଓ ସତ୍ସଙ୍ଗୀଙ୍କୁ କୌଣସି ପ୍ରକାର କଷ୍ଟ ଦେବୁ ନାହିଁ। ବ୍ରହ୍ମାଜୀଙ୍କ ଆଜ୍ଞା ଶିରଧାର୍ଯ୍ୟ କରି କର୍କଟି ନିଜର ପ୍ରାରବ୍ଧ ଅନୁସାରେ ବନରେ ବିଚରଣ କରିବାକୁ ଲାଗିଲା। ଏକାଗ୍ରତା ଦ୍ୱାରା ତା ମଧ୍ୟରେ ଏପରି ଶକ୍ତି ଆସିଯାଇଥିଲା ଯେ ସେ ଯେତେବେଳେ ଚାହୁଁଥିଲା ବିରାଟ ରୂପ ଧାରଣ କରିପାରୁଥିଲା କିମ୍ବା କ୍ଷୁଦ୍ରାତିକ୍ଷୁଦ୍ର ହୋଇଯାଉଥିଲା। ଯେପରି ଚାହୁଁଥିଲା ସେପରି ରୂପ ଧାରଣ କରିପାରୁଥିଲା। ଏକାଗ୍ରତାରେ ଏତେ ଶକ୍ତି ନିହିତ ରହିଛି ଯେ ଜଣେ ବ୍ୟକ୍ତି ଚାହିଁଲେ ମନଃ ଶରୀରରେ ପ୍ରବେଶ କରିପାରିବ। ପୁଣି ସେ ନିଜର ଇଚ୍ଛା ଅନୁସାରେ ରୂପ ଧାରଣ କରିପାରିବ। ଏପରି ମନୁଷ୍ୟ ଇଚ୍ଛା କଲେ ଏକାଧିକ ଶରୀର ଧାରଣ କରିପାରେ ଏବଂ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରେ। ଅଦେଖା ଜିନିଷକୁ ଏକାଗ୍ରତା ଦ୍ୱାରା ଜାଣିପାରେ। ସମୁଦ୍ର ସେପାରିର ବସ୍ତୁ ଦେଖିବାକୁ ଚାହିଁଲେ ଦେଖିପାରେ। ଅଶୁଣା ଶାସ୍ତ୍ରକୁ ବୁଝିବାକୁ ଚାହିଁଲେ ବୁଝିପାରେ। ଅଜ୍ଞାତ ବ୍ୟକ୍ତିକୁ ଦେଖିବାକୁ ଚାହିଁଲେ ଧ୍ୟାନ ଦ୍ୱାରା ଦେଖିପାରେ। ଏକାଗ୍ରତାରେ ଯେଉଁମାନେ ସଫଳ ହୋଇଛନ୍ତି, ସେମାନେ ଯେଉଁ ଲୋକ ପ୍ରତି ଯେପରି ସଂକଳ୍ପ କରନ୍ତି, ସେ ବ୍ୟକ୍ତି ସେହି ସ୍ୱଭାବର ହୋଇଯାଏ। ଏପରି ବ୍ୟକ୍ତିଙ୍କୁ ମହାପୁରୁଷ କୁହାଯାଏ, ଆଚାର୍ଯ୍ୟ କୁହାଯାଏ। ସେମାନେ ହିଁ ଆଚାର୍ଯ୍ୟ ପଦବାଚ୍ୟ, ଯେ ଅନ୍ୟର ମନକୁ ଈଶ୍ୱରୀୟ ମାର୍ଗରେ ପରିଚାଳିତ କରିବାକୁ, ଆକର୍ଷିତ କରିବାକୁ ସାମର୍ଥ୍ୟ ରଖିଥାନ୍ତି। ଏକାଗ୍ରତା ବଳରେ କର୍କଟି ରାକ୍ଷସୀ ବିକଟାଳ ରୂପ ଧାରଣ କରି ପାରୁଥିଲା। ଦିନେ ସନ୍ଧ୍ୟା ସମୟରେ ସେ କିରାତ ଦେଶର ରାଜା ଓ ମନ୍ତ୍ରୀଙ୍କୁ ଭେଟିଲା। ସେମାନେ ଡରୁଛନ୍ତି କି ନାହିଁ ଜାଣିବା ପାଇଁ କର୍କଟି ଭୟାନକ ରୂପ ଧାରଣ କଲା। ଯଦି ପାମର ହୋଇଥିବେ, ପାପୀ ହୋଇଥିବେ, ଚିତ୍ତରେ ପରମାତ୍ମ ପ୍ରସାଦ ନଥିବ, ତେବେ ନିଶ୍ଚୟ ଡରିବେ। ଯାହାଙ୍କ ଚିତ୍ତରେ ପ୍ରସନ୍ନତା ତପର ପ୍ରଭାବ ଥିବ,
ସେ ଡରିବ ନାହିଁ। କର୍କଟି ବିଶାଳ କଳା ବାଦଲ ପରି ବିକଟାଳ ରୂପ ଧାରଣ କଲା। ବଡ଼ ବଡ଼ ଆଖି, ବିଶାଳ ଭୁଜ, ଭୟଙ୍କର ଚେହେରା। କଟକଟ ଶବ୍ଦ କରି ସେ ରାଜାଙ୍କ ନିକଟକୁ ଆସିଲା। ରାଜା କହିଲେ, କହ ରାକ୍ଷସୀ, ତୁ କାହିଁକି ଏପରି ଭୟଙ୍କର ରୂପ ଧାରଣ କରିଛୁ? ତୁ କ'ଣ ଚାହୁଁ? ଯଦି ସହଜରେ ନିଜର ଆବଶ୍ୟକତା ପୂର୍ଣ୍ଣ ହେଉଥାଏ, ତେବେ ବୁଦ୍ଧିମାନ ଲୋକ ପରିଶ୍ରମ କରନ୍ତି ନାହିଁ। ତୁ କ'ଣ ଚାହୁଁ? କର୍କଟି, ମୁଁ ତୁମମାନଙ୍କୁ ଭକ୍ଷଣ କରିବାକୁ ଚାହେଁ। କେତେ ଦିନ ହେଲା ମୁଁ ଭୋଜନ କରିନାହିଁ। ତୁମ୍ଭେମାନେ ମୋର ଖାଦ୍ୟ। କିନ୍ତୁ ତୁମେ ଯଦି ଜ୍ଞାନୀ ହୋଇଥିବ, ତେବେ ମୁଁ ତୁମର ସେବା କରିବି, ତୁମକୁ ପ୍ରଣାମ କରିବି। ଯଦି ତୁମେ ଅଜ୍ଞାନୀ ମୂଢ଼ ହୋଇଥିବ, ତେବେ ମୁଁ ତୁମକୁ ଖାଇଯିବି। ମୋର ପ୍ରଶ୍ନର ଉତ୍ତର ଯଦି ମୋତେ ମିଳିଯିବ, ତେବେ ତୁମେ ଜ୍ଞାନୀ ବୋଲି ମୁଁ ମାନିନେବି। ଉତ୍ତର ନ ମିଳିଲେ ତୁମେ ଅଜ୍ଞାନୀ ବୋଲି ପ୍ରମାଣିତ ହେବ। ଏପରି କେଉଁଚିତ୍ ଅଣୁ ଅଛି ଯେଉଁଥିରୁ ସାରା ସୃଷ୍ଟି ଉତ୍ପନ୍ନ ହୋଇଛି? ଏପରି କେଉଁ ତତ୍ତ୍ୱ ଅଛି ଯାହା ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ମହତ୍ ମହାନ୍, ମହାନରୁ ବି ମହାନ୍? ଏପରି କେଉଁଚିତ୍ ଅଣୁ ଅଛି ଯାହାର ଏକ ଭାଗରେ ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ ଲୁଚି ରହିଛି? ଏହିପରି ସେ 72ଟି ପ୍ରଶ୍ନ ପଚାରିଲା। ରାଜା ଉତ୍ତରରେ ଦେଲେ, ହେ କର୍କଟି, ଏସବୁ ପ୍ରଶ୍ନ ତୁ ସେହି ଏକ ପରମାତ୍ମାଙ୍କ ସମ୍ବନ୍ଧରେ ପଚାରିଲୁ। ପରମାତ୍ମାଙ୍କ ଠାରୁ ହିଁ ସାରା ସୃଷ୍ଟି ଉତ୍ପନ୍ନ ହୋଇଛି। ପରମାତ୍ମା ହିଁ ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ମହାନରୁ ବି ମହାନ ଅଟନ୍ତି। ତାଙ୍କରି ଗୋଟିଏ ଭାଗରେ ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ ଲୁଚି ରହିଛି। ଏହିପରି ରାଜା ସଠିକ୍ ଉତ୍ତର ଦେଲେ। କର୍କଟି ପ୍ରସନ୍ନ ହୋଇ ରାଜାଙ୍କ ସହ ମିତ୍ରତା କଲା। ରାଜା ତାକୁ ନିଜ ରାଜ୍ୟକୁ ନେଇଗଲେ। ଯେଉଁମାନଙ୍କୁ ଫାଶୀ ଦିଆଯିବାର ଥିଲା, ଯେଉଁ ପାପୀମାନେ ଜେଲରେ ସଢ଼ୁଥିଲେ, ସେ ସମସ୍ତଙ୍କୁ କର୍କଟିକୁ ସମର୍ପଣ କରିଦେଲେ। କର୍କଟି ସେମାନଙ୍କୁ ଜଙ୍ଗଲକୁ ନେଇ ଖାଇଗଲା। ଯେବେ ତାକୁ ଭୋକ ଲାଗୁଥିଲା, ତେବେ ସେ ରାଜାଙ୍କ ପାଖକୁ ଆସୁଥିଲା ଏବଂ ରାଜାଙ୍କ ସହ ଜ୍ଞାନ ଚର୍ଚ୍ଚା କରୁଥିଲା ଏବଂ ପରେ ରାଜା ତାକୁ ରାଜ୍ୟର ପାପୀ ଲୋକମାନଙ୍କୁ ଭକ୍ଷଣ କରିବାକୁ ସମର୍ପି ଦେଉଥିଲେ। କର୍କଟି ପାପୀମାନଙ୍କୁ ଜଙ୍ଗଲକୁ ନେଇଯାଉଥିଲା ଏବଂ ଭକ୍ଷଣ କରି ଆରାମ କରୁଥିଲା। ଏହିପରି ସେ ରାଜାଙ୍କ ପାଖକୁ ଯିବା ଆସିବା କରୁଥିଲା। ସମୟକ୍ରମେ କର୍କଟିର ପ୍ରାରବ୍ଧ ପୂର୍ଣ୍ଣ ହୋଇଗଲା। ଆୟୁଷ ଶେଷ ହୋଇଗଲା। ସେ ହିମାଳୟର ନିର୍ଜନତାକୁ ଚାଲିଗଲା। ସମାଧିସ୍ଥ ହୋଇ ଅନିତ୍ୟ ଶରୀରକୁ ତ୍ୟାଗ କରି ପରମ ପଦରେ ଲୀନ ହୋଇଗଲା। ରାଜା ଭାବିଲେ, କର୍କଟି ଏତେ ଦିନ ହେଲା ଆସିନାହିଁ। ସମ୍ଭବତଃ ଦେହତ୍ୟାଗ କରିଥିବ। ସେ ରାକ୍ଷସ ହୋଇଥିଲେ ମଧ୍ୟ ଆତ୍ମଜ୍ଞାନୀ ଥିଲା। ପ୍ରଜାମାନେ ଯଦି ତାର ଆଦର କରିବେ ତ ସୁଖୀ ହେବେ। ଆତ୍ମଜ୍ଞାନୀଙ୍କର ସମାଦର କଲେ ପ୍ରେମ, ଜ୍ଞାନ, ଭକ୍ତି ଓ ଯଶ ବୃଦ୍ଧି ହୁଏ। ଜ୍ଞାନମାନଙ୍କୁ ହତାଦର କରୁଥିବା ଲୋକର ଅନାଦର ହୁଏ। ତାକୁ ଦୁଃଖ ମିଳେ, ମାନସିକ ଚିନ୍ତା ବଢ଼େ, ଅପକୀର୍ତ୍ତି ହୁଏ ଓ ଜୀବନ ସଂଘର୍ଷମୟ ହୋଇଯାଏ। ଜ୍ଞାନବାନର ଆଦର କଲେ ଭାଗ୍ୟ ଉଜ୍ଜ୍ୱଳ ହୁଏ ଏବଂ ଅନାଦର କଲେ ଭାଗ୍ୟର ବିପର୍ଯ୍ୟୟ ହୁଏ, ଦୁର୍ଭାଗ୍ୟ ଆରମ୍ଭ ହୋଇଯାଏ। ଜहाँ ସୁମତି ତହିଁ ସମ୍ପତ୍ତି ନାନା, ଜहाँ କୁମତି वहीं ବିପତ୍ତି ନିଦାନ। ଆମର ପ୍ରଜାଗଣ ଆତ୍ମଜ୍ଞାନୀ କର୍କଟିର ପୂଜା ସମ୍ମାନ ଆଦର କଲେ ସେମାନଙ୍କର ନିଶ୍ଚୟ ମଙ୍ଗଳ ସାଧିତ ହେବ। କାରଣ କର୍କଟି ପରମ ମଙ୍ଗଳ ସ୍ୱରୂପ ପରମାତ୍ମାରେ ପ୍ରତିଷ୍ଠିତ ଥିଲା। ଏଥିପାଇଁ ରାଜା କର୍କଟିଙ୍କ ସ୍ମୃତିରେ 2ଟି ମନ୍ଦିର ତୋଳାଇଲେ। ଗୋଟିଏ ମନ୍ଦିରରେ କର୍କଟିର ପ୍ରତିମା ପ୍ରତିଷ୍ଠା କରି ତାର ନାମ ହିଙ୍ଗୁଳା ଦେବୀ ରଖିଲେ। ହୁଙ୍କାର କରି ସେ ପାପୀମାନଙ୍କର ମନୋବଳକୁ ନଷ୍ଟ କରିଦେଉଥିଲେ, ଏଣୁ ତାଙ୍କ ନାମ ରଖିଲେ ହିଙ୍ଗୁଳା ଦେବୀ। ଦ୍ୱିତୀୟ ମନ୍ଦିରରେ ସ୍ଥାପିତ ପ୍ରତିମାର ନାମ ରଖିଲେ ମଙ୍ଗଳା ଦେବୀ।
କାରଣ ଜ୍ଞାନହୀନ ମୂଢ଼ ପାପୀମାନଙ୍କୁ ସେ ଭକ୍ଷଣ କରୁଥିଲେ ବି ତାଙ୍କର ମଙ୍ଗଳ ସାଧନ କରୁଥିଲେ। କର୍କଟି ଭଳି ଏକ ରାକ୍ଷସୀ ହିଙ୍ଗୁଳା ଦେବୀ ଏବଂ ମଙ୍ଗଳା ଦେବୀ ରୂପରେ ପୂଜିତ ହେବାର ମୂଳ କାରଣ ଥିଲା ଏକାଗ୍ରତା।